ଆଶ୍ଚର୍ଯ୍ୟ ଯେ ସୃଷ୍ଟ ବସ୍ତୁ ସକଳ ଠାରୁ ଆମମାନଙ୍କୁ ପ୍ରାଧାନ୍ୟତା ଦେଇଛନ୍ତି। ଚନ୍ଦ୍ର ସୂର୍ଯ୍ୟ ପରମେଶ୍ୱରଙ୍କୁ ଜାଣିନାହିଁ କିମ୍ବା ଜାଣନ୍ତି ନାହିଁ ଯେ କିଏ ସେମାନଙ୍କୁ ସୃଷ୍ଟି କରିଛନ୍ତି। ବୃକ୍ଷଲତା ପ୍ରକୃତି ସୃଷ୍ଟିକର୍ତ୍ତାଙ୍କୁ ଚିହ୍ନି ନାହିଁ, କିଏ ସେମାନଙ୍କୁ ବନେଇଛି, କିନ୍ତୁ ଆମେ ଚିହ୍ନିଛୁ, ଆମେ ଜାଣିଛୁ। କିନ୍ତୁ ଦୁଃଖର ବିଷୟ ନହେବ, ଗୋଟେ ବାପା ମାଙ୍କର କୋଳରେ ଯେପରି ଅନ୍ଧ ଛୁଆଟି ଜନ୍ମ ହେଇଥିବ, ମା କ୍ଷୀର ପିଉଥିବ, ମାର କୋଳରେ ପଢ଼ୁଥିବ, କିନ୍ତୁ ମାଙ୍କୁ ଆଖିରେ ଦେଖିପାରୁ କେତେ ଦୁଃଖ ବିଷୟ। ମୁଁ ସେମାନଙ୍କୁ ତୁଳନା କରିବି, ପରିତ୍ରାଣ ପ୍ରାପ୍ତ ନ ହବା ଖ୍ରୀଷ୍ଟିଆନ ଘରେ ଜନ୍ମ ହବା ଖ୍ରୀଷ୍ଟିଆନ ମାନେ ଜନ୍ମ ହେଇଛନ୍ତି ଖ୍ରୀଷ୍ଟିଆନ ଘରେ, ବଢ଼ିଛନ୍ତି କିନ୍ତୁ ପରିତ୍ରାଣ ବିହୀନ ଖ୍ରୀଷ୍ଟଙ୍କୁ। ଏପରି କେତେ ହାପି ଖ୍ରୀଷ୍ଟମାସ କରୁଛନ୍ତି, ନୂଆ ବର୍ଷକୁ ସ୍ୱାଗତ କରୁଛନ୍ତି, କିନ୍ତୁ ଖ୍ରୀଷ୍ଟଙ୍କୁ ଯେମିତି ଜଣେ ଅନ୍ଧ ପ୍ରଭୁଙ୍କ ଦ୍ୱାରା ସୁସ୍ଥ ହେଲା ପରେ ପୋଖରୀକୁ ଯାଇ ଧୋଇ ହେବା ପାଇଁ ତାଙ୍କୁ କହିଲେ ଅନ୍ଧ ଲୋକଟି ମଣ୍ଡେଶ୍ୱରଙ୍କୁ କାଦୁଅ ଲେପି ଦେଲେ, କାଦୁଅ ଲେପି କ'ଣ କହୁଛନ୍ତି ପୋଖରୀକି ଚିନ୍ତାର ବିଷୟ କେମିତି ଯିବ। ଯାହା ବି ହଉ ସେ ଗଲେ ସତ, କିନ୍ତୁ ଦୃଷ୍ଟି ପାଇଲା ପରେ ପୋଖରୀରୁ ଘରକୁ ଚାଲିଗଲେ। ଯିଏ ତାଙ୍କୁ ପୋଖରୀକୁ ପଠେଇଛନ୍ତି ତାଙ୍କ ପ୍ରତିକୁ ସେ ଫେରି ଆସି ଖ୍ରୀଷ୍ଟିଆନ ସବୁ ଠିକ ଅଛି ଓକେ, କିନ୍ତୁ ପୋଖରୀରୁ ପୋଖରୀ ବଡ଼ ଦିନରୁ ଖ୍ରୀଷ୍ଟ ମାସକୁ ନିଜ ନିଜ ଘରକୁ ଖ୍ରୀଷ୍ଟଙ୍କ ନିକଟକୁ ନାହିଁ, ଏହା ସମସ୍ୟାର ବିଷୟ। ଯେଉଁ କାହିଁ ଯେ କଥା କହୁଛେ ମାନେ ମୁଁ ଆପଣଙ୍କୁ ଆରମ୍ଭରୁ ତାଙ୍କୁ ବାହାର କରିଦେଇଛନ୍ତି ବୋଲି ଯୀଶୁ ଜାଣିଲା ପରେ ତାଙ୍କୁ ମନ୍ଦିରରେ ଦେଖା ପାଇ କହିଲେ, ତୁମେ କ'ଣ ମନୁଷ୍ୟ ପୁତ୍ରଙ୍କ ଠାରେ ବିଶ୍ୱାସ କରିବାକୁ ଚାହୁଁ? ସେ କହିଲେ, ପ୍ରଭୁ କୁହନ୍ତୁ। ସେ କିନ୍ତୁ ଭଲ କାଦ ରହିଛନ୍ତି କହୁଛନ୍ତି, କିନ୍ତୁ ସେ କହୁଛନ୍ତି ସେ ମନୁଷ୍ୟ ପୁତ୍ର କି ଜଷ୍ଟ ଲାଇକ୍ ନେମିନାଲ ଖ୍ରୀଷ୍ଟିଆନ। ଠିକ ଅଛି, ସବୁ ମଣ୍ଡଳୀର ଜଣେ ନେତୃବର୍ଗ ଜଣାଶୁଣା ଖ୍ରୀଷ୍ଟିଆନ, କିନ୍ତୁ ଖ୍ରୀଷ୍ଟଙ୍କୁ ସେ ଅନ୍ଧକୁ ପଚାରିଥିଲେ ଘରେ, କିଏ ତୋତେ ଭଲ ଥିଲା? ସେ କହିଲେ।